ଦେଖନ୍ତୁ ଆମର ପାହାଡ଼ର କାଜୁ ଫିଲ୍ଡ ଆଉ କେଉଁ ଦେଇଯିବା ହଁ ଚାଲେ ମୁଁ ଆସୁଛି ଚାଲ ଏ ଜଙ୍ଗଲ ଚାଲିବା ଗୋଟେ ମଜା ଅଲଗା। ଦେଖନ୍ତୁ କେଡ଼େ କେଡ଼େ ପଥର ଗୁଡ଼ାକ କେତେ ବଢ଼ିଆ ଲାଗୁଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ବୁଲିବା ପାଇଁ। ଏଇ ଗୋଟେ ବରଗଛରେ ରଖା ହେଇଛି। ମାଳ ପର୍ବତରେ ବସବାସ କଲେ ଏ ଅସୁବିଧା ହୁଏ ଆଉ ସମତଳ ଅଞ୍ଚଳରେ ରହିବାଟା ଅଲଗା ଆଉ ପାହାଡ଼ ଅଞ୍ଚଳରେ ରହି କାମ ଦାମ କରି ବଞ୍ଚିବା ବହୁତ କଷ୍ଟ। ଦେଖନ୍ତୁ ପାହାଡ଼ ପର୍ବତ କେତେ କେତେ ପାହାଡ଼ ଏଗୁଡ଼ା କ'ଣ ଫସଲ ହେବ? କେବଳ କାଜୁ ହଳଦୀ ଅଦା ଏଗୁଡ଼ାକ ହିଁ ହେବ ଆଉ କିଛି ହେବନି। ଦେଖୁନାହାନ୍ତି ଯେମିତିକି ମାନେ ଗୁମ୍ଫା ଗୁଡ଼ା ବି ରହୁଛି ବିଭିନ୍ନ ପ୍ରକାର। ଏପଟେ ତ ପୁରା ଖାଲ ଅଛି ତଳକୁ ଓହ୍ଲେଇ ହେବନି ତେଣୁ ମୁଁ ଦେଇକି ଯିବେନି ଆଉ ଏବେ ଦେଇ କିନ୍ତୁ ଉଠି ପଡ଼ିବ ଉପରକୁ। ଏଠି ରଖା ହେଇଛି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ରିଜର୍ଭ ପଏଣ୍ଟ ଆଉଟ୍ଟା ଏଠି ରଖା ହେଇଛି ପାହାଡ଼ ଉପରେ ବି ଏମିତି। ଆଉ ଏଇଗୁଡ଼ା ଭିଉ ଦେଖିବ ଏ ଉପରୁ ଆସିକି କେତେ ବଢ଼ିଆ ଲାଗିବ। ଦେଖନ୍ତୁ କେମିତି ଦେଖାଯାଉଛି ନା। ଏ ସିଧାରେ ଅଛି ଆମର ରାୟଗଡ଼ା ବ୍ଲକ, ସେଠି ଫାୟାର ଷ୍ଟେସନ୍ ଅଛି ପୁରା ପାଖ ଜଙ୍ଗଲ ଲାଗିକି। ଆଉ ଶୀତ ଦିନ ତ କିନ୍ତୁ କୁହୁଡ଼ି ଲାଗି ରହିଛି ଯେ ଭଲସେ ଦେଖାଯାଉନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ସେପଟେ ବାବା ବଂଶୀର ସ୍ୱରରେ ଚାଲି ଚାଲି ଯାଉଛନ୍ତି ମଜା ଶୁଣିପାରୁଛି। ଆମେ ଯିବା ଏବେ କାଜୁ ଜଙ୍ଗଲ ଭିତରେ ଟିକେ। ଆପଣଙ୍କୁ କେମିତି ଲାଗୁଥିବ ସ୍ୱରର ଭାବାର୍ଥ ବୁଝିପାରୁନଥିବେ ମାନେ ଏକୁଟିଆ ରହିକି ସ୍ୱରଟା ଶୁଣିବେ ଆପଣଙ୍କୁ ଏତେ ଦୁଃଖ ଲାଗିବ ଆଉ ଖୁସି ବି ଲାଗିବ। ଦେଖନ୍ତୁ ଏ ହେଉଛି କାଜୁ ଫିଲ୍ଡ ପୁରା ଡାଉନ୍ ରହିଛ ଚାଲି ଚାଲି ଯିବାଟା ଭାରି କଷ୍ଟ। ତଥାପି ସେ ଚେଷ୍ଟା କରନ୍ତି ବଂଶୀ ସ୍ୱର ଶୁଣିବା ପାଇଁ। ମୁଁ ତାକୁ ରିକ୍ୱେଷ୍ଟ କରିଛି। ଦେଖନ୍ତୁ ପୁରା ଡାଉନ୍ ଅଛି ଭାଇ ଚାଲିବାଟା ବି କଷ୍ଟ। ଆମର କାଜୁ ଫଳ ହେଲେ ଶୁଆମାନେ ସେ ଖାଇଦିଅନ୍ତି ତେଣୁକରି ଏମିତି ବି ତାଙ୍କୁ ଭୟ କରିବା ପାଇଁ ରଖାହେଇଛି। ଆଉ ଗଛ ଗୁଡ଼ା ଅଛି ବାଉଁଶ ଗଛ ବି ଅଛି ଯେଉଁ ବାମ୍ବ କରି ଏଇ ବଣ ବାଉଁଶରେ ବାହାରିଥାଏ ଏଠୁ ନେଇକି ସବୁ ଖାଆନ୍ତି ସମସ୍ତେ। ଆଉ ତ ହେଇନି ସେଇ ବର୍ଷା ଦିନର ହେବ। ଦେଖନ୍ତୁ କହଁଳି ଗଲାନି ପତ୍ର ଫୁଲ ହେବା ପାଇଁ ପୁରା ରେଡ଼ି କାଜୁ। ବହୁତ ବଢ଼ିଆ ଲାଗେ। ବାବା ଯାଉଛନ୍ତି ବଂଶୀ ବଜେଇ ଆପଣ ଏକୁଟିଆ ଥିବେ ସେ ଗୀତ ବୋଲୁଥିବେ ଆପଣଙ୍କୁ ଧୀରେ ଧୀରେ ଏମିତି ନିଦ ପଳାଇ ଆସିବ ବହୁତ ବଢ଼ିଆ ଲାଗିବ। ଚାଲିବାଟା କଷ୍ଟ ହେଉଛି ତଥାପି ସେ ମାନେ ବଂଶୀର ସ୍ୱରକୁ ଶୁଣିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ବହୁତ ଡାଉନ୍ ଅଛି ଚାଲିବାଟା ବି ଭାରି କଷ୍ଟ ହେଉଛି। ଆପଣଙ୍କୁ ଜଣାପଡ଼ୁଥିବ ନା ନାହିଁ କେଜାଣି ଭିଡ଼ିଓରେ ଦେଖନ୍ତୁ। ଆମେ ନୂଆ ବର୍ଷରେ ପ୍ରତ୍ୟେକ ମାନେ ଫିଲ୍ଡକୁ ବୁଲିବା ପାଇଁ ଚେଷ୍ଟା କରିବ। ସବୁ କାଜୁ ଫିଲ୍ଡ ବାଇଗଣ ବାଡ଼ ହଉ କି ଟମାଟୋ ବାଡ଼ ହଉ ସବୁ କାଜୁ ଫିଲ୍ଡକୁ ଯିବୁ ଆଉ ସବୁ ବିଲ ବାଡ଼କୁ ବି ପହଞ୍ଚିବା ପାଇଁ ଚେଷ୍ଟା କରୁ। ହେଲେ ଆମର ଗୋଟେ ମନଟା ଗୋଟେ ଖୁସି ଲାଗିବ। ଆଉ ଦେଖିଥିବେ ସେଇଟା ହଳଦୀ ଗୁଡ଼ାକ ହଳଦୀ ହେଇଗଲାଣି ତାକୁ ଆମେ ଦେଖନ୍ତୁ ହଳଦୀ ଦେଖନ୍ତୁ ଏଠାରେ ବାହାରିବ ଖୋଳିଲେ ବାହାରିବ କେତେ ଗୁଡ଼ିଏ ରଖା ହେଇଛି ଯେ ପୋତା ହେଇଛି ଗଛ ବାହାରିଛି ବଢ଼ିଆ ଲାଗିବ। ହଳଦୀଟା ବାହାର କରିବାକୁ ପଡ଼ିବ ଏବେ ନହେଲେ ସବୁ ନଷ୍ଟ ହେଇଯିବ। ହଁ ଗଛ ସବୁ ମରିକି ପୁରା ପତ୍ର ବି ଝଡ଼ିଗଲାଣି ତାକୁ ଖୋଳି ବାହାର କରିବାକୁ ପଡ଼ିବ। ଯାହାହେଲେ ବି ତ ଟଙ୍କା କିଛି ଆଦାୟ ହେଇଯିବ ନା ନହେଲେ ଏମିତି ରଖିଦେଲେ ନଷ୍ଟ ହେଇଯିବ। ଦେଖନ୍ତୁ ଆମର ପାହାଡ଼ ଜଙ୍ଗଲରେ ମୁଁ ଲଗେଇଥିବା ମାନେ ଗଛକୁ ଏଠି ଲଗେଇଥିଲି ବା ରୋଇଥିଲି କଦଳୀ ଗଛ କେତେ ଗୁଡ଼ିଏ ହେଇଛି କେତେ କାନ୍ଦି ହେଲାଣି ଆଉ ମାର୍କେଟକୁ ନେଇକି ବିକ୍ରି କରିଦେଇଛନ୍ତି ଶନିବାର ହାଟକୁ। ଆଉ ଏଇଠି ଅଛି ଦେଖ ମହଲ ଗଛ କେତେ ବଡ଼ ଗଛ ଏ ମହଲ ବି କଲେକ୍ସନ୍ କରାଯାଏ। ତା ଫଳଟା ବି ଠୋଲ ସେ ଠୋଲ ବି ଫଳ ହୁଏ ତାକୁ ନେଇକି ଆମେ ତେଲ ବ୍ୟବହାର କରିଥାଉ ମିଲ୍କୁ ନେଇ
ହଁ ଏଇଟା ଗୋଟେ ଶାଗ ଗଛଟା ଆଉ ଶାଗଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ ସଜନାଠୁ ଆହୁରି ବଢ଼ିଆ ସ୍ୱାଦ ଲାଗିବ ଏ ଜଙ୍ଗଲୀ ଶାଗଟା ଏଇଟା ଆମେ ଯେଉଁଟାକି ବରିଟା ଶାଗ ବୋଲି କହିଥାଉ। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଛି ନା ହେଲା ଆହୁରି ଅଛି ସେପଟେ କାଜୁ ଗଛ ଆମ୍ବ ଗଛ ଅଛି ସବୁ ଅଛି। ହଳଦୀ ଗଛ ଗୁଡ଼ାକ ସବୁ ପାଖଳ ହେଇଗଲାଣି ତାକୁ ଖୋଳିବାକୁ ପଡ଼ିବ ଏଗୁଡ଼ାକ। ଆଉ ବାପା ତ ଜଣେ ଏକୁଟିଆ ମଣିଷ କେତେ କାମ କ'ଣ କରିବ ପାହାଡ଼ରେ କେତେ ହଳଦୀ ଲାଗିଛି ନା ଆପଣମାନେ ଚିହ୍ନି ପାରୁଥିବେ ଦେଖନ୍ତୁ କେତେ ଗୁଡ଼ା ଲାଗିଛି। କେତେ ବଡ଼ ମହୁଲ ଗଛ ବିରାଟ ରହିଛି ମାନେ ଗୋଟେ ଗୋଟେ ପ୍ରାୟ କେତେ ବାହାରିବ 20-30 କେଜି ବାହାରିବ ମହଲ ଏଥିରେ ଫଳ ବାହାରିଲା ବେଳକୁ। ଗୋଟେ ଯେଉଁ ସ୍ୱଳ୍ପ ଗଛ ବୋଲିକି ଏଇଟା ଅଛି ସେ ସ୍ୱଳ୍ପ ଗଛଟା ବହୁତ ବଡ଼ ଗଛଟା ଯେ ତା'ର ବାହାରିନି ନା ତ ସେ ସ୍ୱଳ୍ପ ଗଛରୁ ବାହାରିଥାନ୍ତା ଯେଉଁଟାକି ରସ ବାହାର କରନ୍ତି। ଆମର ତ ହେଇପାରୁନି ଅନ୍ୟ ଲୋକମାନଙ୍କୁ କୁହାହବ ସେମାନେ ଆସି କାଟିବେ ବାହାର କରି ରସକୁ ବାହାର କରି ନିଅନ୍ତି। ଦେଖନ୍ତୁ କାଜୁ ଫିଲ୍ଡ ବଢ଼ିଆ ଲାଗିବ ରହିଯିବ ଛାଇ ମାନେ ଜମା ଖରା ତଳୁ ପଡ଼ୁନି ପୁରା ଗଛ ଛାଇ ଗଛ କେତେ ବଡ଼ ବଡ଼ ବିରାଟ ବିରାଟ ଗଛ ଗୁଡ଼ାକ। କାଜୁ ତୋଳିଲା ବେଳକୁ ବହୁତ କଷ୍ଟ ହୁଏ ତେଣୁକରି ଆମେ ପଡ଼ିଲେ ହିଁ ଗୋଟଉଛୁ। ଆଉ ଏଠି ଆମେ ସବୁ ଆଶ୍ରୟ ନେଇଥାଉ। ଏଠି ଖରାଦିନରେ କାଜୁ ଗୋଟେଇବ ଏଠି ସବୁ ରଖା ହବ ପାଣି ପବନ ସବୁ ଅଛି ଧରିଯିବ। ଏଠି ଗୋଟେ ମହୁଲ ଗଛ ଅଛି ବହୁତ ବଡ଼ ଗଛଟିଏ। ଆମ ବଗଡ଼ରେ ପ୍ରାୟ 3-4ଟା ଗଛ ଅଛି ମହୁଲ ଗଛ ବିରାଟ ବିରାଟ ଗଛ ଦେଖୁନାହାନ୍ତି କେତେ ସୁନ୍ଦର ଲାଗିବ ଭାଇ। ଜଙ୍ଗଲକୁ ଥରେ ଆସିଲ ଆପଣ ଯେତେ ମୋଟା ରୋଟା ଥିଲେ ବି ଝାଳରେ ପୁରା କେତେ ବଢ଼ିଆ ଲାଗିବ ଆମେ କୁହନି ଝାଳ ପୁରା ପ୍ରବଳ ବାହାରିବ ମୋତେ ଚାଲି ପାରୁନି। ଏଠି ଗୋଟେ ଆମର ପଣସ ଗଛ ଅଛି ଏଠି ପଣସ ଗଛ ହେବ ମାନେ 30-40ଟା ଫଳ ଦେବ ବହୁତ ବଡ଼ ଅଛି। ଗଛ ଗୁଡ଼ା ବି କେତେ ଡଳେଇଗଲାଣି ଆଉ ଶାଗୁଆନ ଗଛ ବି କେତେ ଅଛି ଭିତରେ କେମିତି ଲାଗୁଛି ମାନେ ପାହାଡ଼ିଆ ଜଙ୍ଗଲ ଯେଉଁ ପାହାଡ଼ରେ ଯେଉଁ କାଜୁ ଗୋଟେ ଭାଇ କୁହନି ମାନେ ଉପରେ ପଡ଼ିଲେ ତଳକୁ ପୁରା ଦୌଡ଼ି ଦୌଡ଼ି ଯିବ ସେ କାଜୁ ଗୁଡ଼ାକ ସେ ଗୋଟେଇଲା ବେଳେ ଯେଉଁ କଷ୍ଟ ହୁଏ ଆଉ କୁହନି ବହୁତ କଷ୍ଟ ହୁଏ ତଥାପି ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆପଣମାନେ ଦେଖିନଥିବେ ଆଉ ଗୋଟେ ଗଛଟା ଦେଖୁଛନ୍ତି ଇଏ ହେଉଛି ପିଆଶାଳ ଗଛଟା କେତେ ବଡ଼ ଗଛ ହେଇଛି ଲମ୍ବା ହେଇଛି ରଖା ହେଇଛି ପିଆଶାଳ ଗଛ ତାକୁ ମୋଟା କରାହବ ପୁରା ଲମ୍ବା କରି ଛଡ଼ା ହେଇଛି ବଡ଼ ହେଲେ ତାକୁ କ'ଣ କରାହବ ଆଉ। ଲେମ୍ବୁ ଗଛ ବି ରଖା ହେଇଛି ବଢ଼ିଆ ଲେମ୍ବୁ ଗଛ ପ୍ରବଳ ଫଳ ହୁଏ। ଏପଟେ ଖଜୁରୀ ଗଛ ବି ଅଛି ଏଟା ଶାଗୁଆନ ଗଛ ଗୁଡ଼ାକ। ପାହାଡ଼ ତଳେ ଗୋଟେ ଝରଣାଟେ ଅଛି ପୁରା ଚିରସ୍ଥାୟୀ ହେଲା ଯେତେ ଖରା ହେଲେ ବି ଏଇ ଯେଉଁ ଝରଣାଟା କେତେବେଳେ ବି ଶୁଖିବନି। ମାନେ ଏଠି ଦେଖ ମାନେ ଯେତେ ଖରା ହଉ କି କ'ଣ ହଉ ପାଣି ଏତିକି ହିଁ ରହିବ ଚିରସ୍ଥାୟୀ ସବୁବେଳେ ବାହାରିବ। ଏ ପାଣି ପିଇବ ନା ଏତେ ଥଣ୍ଡା ଲାଗେ ମିଠା ବି ଲାଗେ ବହୁତ ବଢ଼ିଆ ଲାଗିବ। ଆମର ଏଇଟାର ପାଣି ହିଁ ଜଙ୍ଗଲରେ ସବୁ ନେଇକି କାମ କରୁ ଆଉ ଏମିତି କରିଥାଉ। ଇଏ ଗୋଟେ ମଶିଣିଆ ଗଛ ଯାହାର ପତ୍ର କି ସ୍ମେଲ୍ ରହିବ ବଢ଼ିଆ ଲାଗିବ। ରହିଲି ଭାଇ ଜୟ ଜଗନ୍ନାଥ।